ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁ ଲିପି ସ୍ମାଇଲ୍କୁ ସ୍ୱାଗତ ଆଜି ମୁଁ ତୁମମାନଙ୍କ ପାଇଁ ନେଇଆସିଛି ମାନବ ସେବା ହିଁ ମାଧବ ସେବା ବିଷୟରେ ଏକ ସୁନ୍ଦର ପ୍ରବାଦ ରଚନା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ପ୍ରଥମେ ଉପକ୍ରମ ଜଗତରେ ସେବା ସ୍ୱର୍ଗୀୟ ସେବା ହିଁ ଧର୍ମ ସେବା ଅମୂଲ୍ୟ ସେବା ମହାନ ଜନ୍ମରୁ ଜୀବନ ସେବା ଯତ୍ନ ପାଇଁ ବଢ଼ିଥାଏ ସେବାର ପ୍ରକାର ଭେଦରୁ ପରିପ୍ରକାଶ ଘଟେ ଗୁଣ ଏବଂ ଧର୍ମର ମାନବ ସେବାରେ ଯେଉଁ ଗୁଣ ଓ ଧର୍ମ ବିକଶିତ ହୁଏ ସଂସାରରେ ତା'ର ବିକଳ୍ପ ନାହିଁ ବିଶ୍ୱରେ ଶ୍ରେଷ୍ଠଜୀବ ମନୁଷ୍ୟ ଅଟେ ମହାମହା ମନୀଷୀଙ୍କ ମତ ଯେ ମନୁଷ୍ୟ ଦେବତାଙ୍କ ପ୍ରତିନିଧି ରୂପେ ପୃଥିବୀରେ ପ୍ରକଟିତ ହୋଇଛନ୍ତି ମାନବ ତା'ର ଦିବ୍ୟ ଗୁଣ ବଳରେ ଚତୁଃପାର୍ଶ୍ୱର ସମସ୍ତ ମନୁଷ୍ୟକୁ ଭ୍ରାତୃ ପ୍ରେମରେ ବାନ୍ଧି ରଖିଥାଏ ସେ ପ୍ରେମ ବା ସମ୍ବନ୍ଧ ଏକ ପ୍ରକାର ମଣିଷ ସେବା ବୋଲି କୁହାଯାଇଥାଏ ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ ଆମ ଦେଶ ଭାରତବର୍ଷ ଆର୍ଯ୍ୟ ସଂସ୍କୃତିର ଦେଶ ଏଠାରେ ଭାରତୀୟ ସନ୍ଥ ପରମ୍ପରାର ସ୍ଥାନ ଖୁବ୍ ଶୀର୍ଷରେ ଚୈତନ୍ୟ ନାନକ କବୀର ଏବଂ ତୁକାରାମ ପ୍ରଭୃତି ଆର୍ଯ୍ୟ ସଂସ୍କୃତି ସମ୍ପନ୍ନ ସନ୍ଥମାନେ ନିଜ ନିଜର ଜୀବନକୁ ମାନବ ସେବାରେ ସମର୍ପଣ କରିଥିଲେ ସେହିଭଳି ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦ ସ୍ୱାମୀ ଶିବାନନ୍ଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଇତ୍ୟାଦି ମହାମନିଷୀମାନେ ମାନବ ସେବା ଉଦ୍ଦେଶ୍ୟରେ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି ତାହା ଚିରକାଳ ଏହି ଦେଶ ପାଇଁ ଅମୂଲ୍ୟ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ ସେମାନେ ଥିଲେ ଜଣେ ଜଣେ ନର ନାରାୟଣ

ସେହିପରି ଆମ ଉତ୍କଳ ଭୂମିରେ ଗୋପବନ୍ଧୁ ଦାସ ଦିନ ଦରିଦ୍ରଙ୍କ ସେବା ସହିତ ବନ୍ୟା ଦୁର୍ଗତଙ୍କର ସେବା କରି ଯେଉଁ ତ୍ୟାଗ ପ୍ରଦର୍ଶନ କରିଗଲେ ତାହାର ପଟାନ୍ତର ନାହିଁ ଯଦି କୌଣସି ବ୍ୟକ୍ତି ବା ମାନବ ସେବା ଯୋଗୁଁ ନିଜ ନାଁକୁ ଅମରାକ୍ଷରରେ ଲେଖିଗଲେ ଏହାଠାରୁ ବଳି ବଡ଼ କଥା ଆଉ କ'ଣ ଥାଇପାରେ ଆସନ୍ତୁ ଜାଣିବା ଉପସଂଘାର ବିଷୟରେ ସେବା ଅମୂଲ୍ୟ ସେବା ମହାନ ସେବାର ତୁଳନା ନାହିଁ ସେବାର ପରମ ଶତ୍ରୁ ହେଲା ଆତ୍ମସ୍ୱାର୍ଥ ଯିଏ ନିଜର ସ୍ୱାର୍ଥ ତ୍ୟାଗ ନକରେ ସିଏ ସେବକ ହୋଇପାରେ ନାହିଁ ତେଣୁ ସ୍ୱାର୍ଥ ତ୍ୟାଗ କରି ସେବା କରିବା ଉଚିତ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ମତାମତ ଦେବେ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ যদি সাবস্ক্রাইব করে না চ্যানেল প্লিজ সাবস্ক্রাইব করে নেনবে কারণ আমার এই চ্যানেল সুন্দর সুন্দর ওড়িয়া রচনা ওড়িয়া দরখাস্ত ইংলিশ রচনা ইংলিশ দরখাস্ত সহ বিভিন্ন শ্রেণীর বিভিন্ন পাঠ প্রস্তুত করা চেষ্টা করছি তো মানে সবসক্রাইব ଭିଡ଼ିଓ সেসব ভিডিও পাপার জয়